ସକାଳୁ ପଖାଳ ଭାତକୁ ମାଛ ଭଜା ଆଉ ମାଛ ଛେଚା ବହୁତ ଟେଷ୍ଟି ଲାଗେ। ଯିଏ ଖାଇଥିବ ସେ ଜାଣିଥିବ ତା ମଜା। ମୁଁ ଆଜି ଦେଖେଇବି କେମିତି କରୁଛି। ଦେଖିପାରୁଥିବେ କଞ୍ଚା ଲଙ୍କା, ରସୁଣ, ଲୁଣ, ମାଛଟା କଟାକି ଭାଜି ନେବେ, ତାପରେ ଭଲେଇ କୁଟିଦେବେ। ମୁଁ ଏଠି କୁଟୁଛି, ଆଉ ବେଶୀ କୁଟିବେନି, ନହେଲେ ଛତୁଆ ହେଇଯିବ। ସକାଳୁ ସକାଳୁ ପଖାଳ ଭାତରେ ମାଛ ଛେଚା ଖାଇବା ବହୁତ ଟେଷ୍ଟି ଲାଗିବ। ଆପଣମାନେ ଥରେ କରିକି ଖାଆନ୍ତୁ, ତାପରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା। ରସୁଣ, କଞ୍ଚା ଲଙ୍କା, ଲୁଣ ସ୍ୱାଦ ଅନୁସାରେ ପକେଇକି ମାଛ ପକେଇଦେବେ, ଛେଚିଦେବେ, କଣ୍ଟା ବାଛିଦେବେ ଆଗ, ତାପରେ ତାକୁ ଛେଚିକିନା ଖାଇବେ। ବଡ଼ କଣ୍ଟା ବାହାର କରିଦେଇଥିବେ, ଛୋଟ ଛୋଟ କଣ୍ଟା ରହିବ। ଖାଇବା ସମୟରେ ତାକୁ ବାଛି ନେବେ, ଦେଖିବେ ବହୁତ ଟେଷ୍ଟି ଲାଗେ ଖାଇବା। ଇଏ ହେଇଗଲା ମାଛ ଛେଚା ଆମର। ରବିବାର ସକାଳୁ ସକାଳୁ ପଖାଳ ଭାତ ଖିଆ, ତାପରେ ଯାଇ ରୋଷେଇବାସ ଆରମ୍ଭ ହେବ। ନିଶ୍ଚିନ୍ତ ଥରେ ତିଆରି କରିକି ଘରେ ନିଶ୍ଚିନ୍ତ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ ସବୁ।